ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଚାଲିଲା ଆମର କାମ। ଆମର ଆରିପଦା ଗ୍ରାମର ଅତି ନିକଟବର୍ତ୍ତୀ ନଲପଡ଼ା, ଯାହାକି ପ୍ରକାର ପରିଚିତ ନାମ ପଦସାରେ। ନଲପଡ଼ାର ପଦସାରେ ସେ ଏକ ଗୀତିକାରକ ଓ କଳାକାର ମଧ୍ୟ, ସଙ୍ଗୀତ ଓ ବାଦ୍ୟକାରକ ମଧ୍ୟ। ତାଙ୍କର ଆଜି ଟାଇଲ କାମ ଚାଲିଛି। ଫ୍ଲୋର ପଡ଼ିସାରିଛି ମଧ୍ୟ, ଦୁଇଟା ରୁମ୍, ଦୁଇଟା ବାରଣ୍ଡା। ଆଜି ସ୍କାର୍ଟିଂ ଲଗା ଚାଲିଛି। ଆସିକି ସରିଆ ହେଲାଣି, କଟିଂ ହେଇକି ସ୍କାର୍ଟିଂ ଲଗା ଚାଲିଛି ବର୍ତ୍ତମାନ। ଏଇ ଦେଖନ୍ତୁ, କଟିଂ ଲଗା ଚାଲିଛି। କଟିଂ ଲଗା ଚାଲିଛି ବର୍ତ୍ତମାନ। ଆଉ ଗୋଟେ ଏଠି ରସ ଲାଗିକି ରହିଛି, ଲଗା ଚାଲିବ। ଏ ରସ ବାକି ଅଛି। ପିଲା ସବୁ ଚାଲିଛି, ସରିଛି। ଦେଖନ୍ତୁ, ମେସିନ୍ ଏଠି ଥୁଆ ହେଇଛି। ସେଠି ଆମର ଗଡ଼ ଆମର ବସବାସ କରୁଛନ୍ତି। ବାରଣ୍ଡାର ଲାଷ୍ଟ ମୁଣ୍ଡ ତରିକାରେ ଠାକୁର ରହିଛନ୍ତି। ଦେଖନ୍ତୁ ଆଜ୍ଞା, ବାଲି ବସ୍ତା ଥୁଆ ହେଇଛି। ଯଦି ବି କେହି କହିପାରନ୍ତି କାହିଁ ବାଲି ବସ୍ତା ଗୁଡ଼ିଏ ଥୁଆ ହେଇଛି ଆମର ଟାଇଲ ଉପରେ, କାରଣ ହେଉଛି ଏଇକି ଯେ ତାର କିଛି ଜଏଣ୍ଟ ନ ମିଶି ଥବାରୁ, ଉଞ୍ଚା ଖାଲ ଥବାରୁ କୌଣସି ହାଇଟ୍ ଟିକେ ଆଉ ଟିକେ ଡାଉନ୍ ଥବ। ସେଥିପାଇଁ ବରାବର କରିବା ପାଇଁ, ମ୍ୟାଚ୍ କରିବା ପାଇଁ ଥୁଆ ହେଇଛି ବାଲି ବସ୍ତା। ଆଉ ଏଇଗୁଡ଼ା ସବୁ ପଡ଼ିବ ଆହୁରି, ଚିପିଂ ହେଉଛି, କରା ଚାଲିଛି। ଭଙ୍ଗା ତୁଟାରୁ ଯାହା ହେଉଛି ସବୁ ଚାଲିଛି ଆମର ଚିପିଂ। ଏଇଟା ପଡ଼ିବ ପରେ, ମିଶାନ ଏ ପାଚ ବି ପଡ଼ିବ, ସବୁ ପଡ଼ିବ। ପାଚ ତଳ ପଡ଼ିଯାଇଛି, ଫ୍ଲୋର ରହିଲେ। ବାଲି ବସ୍ତା ସବୁ ମିସ୍ତ୍ରୀ ଥୁଅନ୍ତି ନାହିଁ, କି ମୁଁ ଦେଖିନି କି ଥୋଇବା। କାହିଁକି ନା ଏଇକି ଯେ ଆମର ସାଙ୍ଗଟା ବହୁତ କହିଛି ରିକ୍ସରେ କାମ କରିବୁ, ଟିକେ ସାଙ୍ଗ ପରି ସମ୍ମାନ ରଖିବୁ, ସାଙ୍ଗତ୍ୱ ବଞ୍ଚେଇ ରଖିବୁ। ସେଥିପାଇଁ ଟିକେ କରାହେଉଛି ରିକ୍ସରେ କାମ, ବହୁତ ଦମ୍ଭ ଓ ମଜବୁତ ଭଳିଆ। କାହିଁକି ନା ଏଇଠି ଆମର ଯେଉଁ ସାଙ୍ଗର ଘର ସେପଟେ କିନି ଜଷ୍ଟ ପଛକରେ ତାର ମଉସା ଘର ସେକରେ ଅଛି। ସିଏ ଗୋଟେ ମିସ୍ତ୍ରୀ, ଜଣାଶୁଣା ପଦେଇ ମିସ୍ତ୍ରୀ ବୋଲି, ବହୁତ ପୁରୁଣା ମିସ୍ତ୍ରୀ। ସିଏ ବି ଆସି ଚେକ୍ କରୁଛନ୍ତି, କାଳେ କେଉଁଠି ଭୁଲ କଲା କି, କାଳେ କେଉଁଠି ଫଲ୍ଟ ରଖିଲା କି, ଚେକ୍ କରୁଛନ୍ତି ସବୁଦିନ ମଧ୍ୟ। ଦିନକୁ ନିହାତି 2-3 ଥର ଆସୁଛନ୍ତି ଚେକ୍ କରିବା ପାଇଁ। ଧନ୍ୟବାଦ ଆଜ୍ଞା, ରହୁଛି, ନମସ୍କାର।